ବନ୍ତ ଏନ୍ ଏ ସି ପାଇଁ ଆଜି ତୃତୀୟ ବୈଠକ ଏଠାରେ ଚାଲିଥିଲା ଏବଂ କେବଳ ଏନ୍ ଏ ସି ନୁହେଁ, ବନ୍ତର ବିଭିନ୍ନ ବିକାଶ କ୍ଷେତ୍ରରେ ଯାହା ସବୁ ଅଭାବ ଅସୁବିଧା ରହିଛି, ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା ଏବଂ ଏଥିରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା, ଯେଉଁଥିର କିଛି ବିଶିଷ୍ଟ ଲୋକ ସେଥିରେ ସଭ୍ୟ ରହିଲେ ଏବଂ ଆବଶ୍ୟକ ବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲୋକପ୍ରିୟ ସରକାରର ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ସେମାନେ ସାକ୍ଷାତ କରିବେ, ଏଭଳି ସ୍ଥିର ହେଲା। ଏବଂ ଏଥିପାଇଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ମତାମତ ଏକମତ ପ୍ରକାଶ ପାଇଲା ଏବଂ ଲୋକମାନଙ୍କର ସହଯୋଗ ଏଥିରେ ଅକ୍ଷୁଣ୍ଣ ରହିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଲେ। ମୁଁ ଡକ୍ଟର ମନ୍ମଥ କୁମାର ରାଉଳ, ଘର ବନ୍ତ। ମୁଁ ଆଜି ଯେଉଁ ସଭାଟି ଅନୁଷ୍ଠିତ ହୋଇଥିଲା, ଏହା ହେଉଛି ତୃତୀୟ ସଭା। ବନ୍ତ ବିକାଶ ପରିଷଦର ଆଜି ହେଉଛି ତୃତୀୟ ସଭା। ଏଥିରେ ଯେଉଁ ଏନ୍ ଏ ସି ଦାବି ସହିତ ଯେ ବନ୍ତରେ ଗୋଟେ area hospital, court, treasury office, ଦମକଳ କେନ୍ଦ୍ର, ଏହିଭଳି ସବୁ ବିଭିନ୍ନ ଦାବି ଉପସ୍ଥାପନ ହୋଇଥିଲା। ଏ ବାବଦରେ ଆମ ୟା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ବନ୍ତର ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଗଭର୍ଣ୍ଣରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପିତ କରିଥିଲେ ଏବଂ ସେଥିରେ ମଧ୍ୟ ଗଭର୍ଣ୍ଣର ମଧ୍ୟ ୟା ପୂର୍ବରୁ ଷ୍ଟେପ୍ ନେଇ ଯେ କଲେକ୍ଟରଙ୍କ ପାଖକୁ ଚିଠି ଲେଖିଥିଲେ। କଲେକ୍ଟରଙ୍କ ପାଖରୁ ମଧ୍ୟ ପ୍ରସ୍ତାବ ଯାଇଛି। ୟା ପୂର୍ବରୁ ବହୁତ ଥର ଡିମାଣ୍ଡ ହେଇଛି ବନ୍ତରେ ଏନ୍ ଏ ସି ହେବା ପାଇଁ। ଏହାପରେ ଆମେ ନିଷ୍ପତ୍ତି ନେଲୁ, ଆସନ୍ତା 6 କିମ୍ବା 7 ତାରିଖରେ ଆମେ ମାନ୍ୟବର ମନମୋହନ ସାମଲ ମହୋଦୟଙ୍କୁ ଭେଟିବୁ। ସେ ଏଇ ଅଞ୍ଚଳର ପୁଅ ବା ଏଇ ମାଟିର ସନ୍ତାନ। ଏ ଲୋକପ୍ରିୟ ସରକାର, ଆଜିର ଯେଉଁ ଲୋକପ୍ରିୟ ସରକାର ବା ଆଉ ଲୋକାଭିମୁଖୀ ସରକାର, ଆମେ ଆଶା କରୁଛୁ ଆମର ଏଇ ଯେଉଁ ଯୁକ୍ତିକୁ, ଆମର ଯେଉଁ ଯୁକ୍ତି ଯେ ଆମର ନ୍ୟାୟସଙ୍ଗତ ଯୁକ୍ତି, ଏଇ ଯୁକ୍ତିକୁ ସେ ଆମ ଆମର ଆମ ସରକାର ନିଶ୍ଚୟ ମାନିବେ।